हेलो सांग मैंने आपण मैंने केमिति अछंती मु आज पुणी आ गोटे नुआ वीडियो रे आपण मानक स्वागत जनाऊँगी। मु आज आपण मानक पई नहीं आसी ईसीसी डे बा अंकुर दिवस 19 तारिखर रेजुलेसन टी को ताहले चलंतु वीडियो टी को आरंभ करवा। अद्यता 19/1/26 तारिख दिबा 1 घटिका समय रे आम डैश अंगनवाड़ी केन्द्र ठारे एठारे आपण माने निज अंगनवाड़ी केन्द्र नाम टी को लिखिदेवे। ईसीसी डे बा अंकुर दिवस पालन करागला। ଏହି ଦିବସରେ 0 ରୁ 6 ବର୍ଷର ଶିଶୁଙ୍କ ଅଭିଭାବକ, ଜିକେଏସ୍ ମେମ୍ବର, ମାତୃ କମିଟି, ଯାଞ୍ଚ କମିଟି, ଆଶା ଦିଦି, କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଇତ୍ୟାଦି ଯୋଗ ଦେଇ ଆଲୋଚନାରେ ଭାଗ ନେଇଥିଲେ। ଜାନୁଆରୀ ମାସ 19 ତାରିଖର ଟପିକ୍ ଶାଶୁ ବୋହୂ ମଧ୍ୟରେ ଭଲ ସମ୍ପର୍କ। ଶାଶୁ ବୋହୂଙ୍କର ଭଲ ସମ୍ପର୍କ କହିଲେ ଆମେ ସାଧାରଣତଃ ଗୋଟିଏ ଓଡ଼ିଆ ଘରର ବୋହୂ ନିଜର ବାପ ଘର ଛାଡ଼ି ଶାଶୁ ଘରକୁ ନିଜର ଘର ଭାବିଥାଏ। ଶାଶୁଙ୍କୁ ନିଜର ମାଆର ଆସନ ଦେଇଥାଏ। ତେଣୁ ଯେଉଁ ଘରେ ବୋହୂଟି ଶାଶୁଙ୍କୁ ଉଚିତ ସମ୍ମାନ ଦେବା, ଘରର ସମସ୍ତଙ୍କୁ ନିଜର କରିବା, ପ୍ରତ୍ୟେକ କାର୍ଯ୍ୟରେ ଶାଶୁଙ୍କ ଠାରୁ ପରାମର୍ଶ ନେବା, ଶାଶୁଙ୍କର ଦେହ ଖରାପ ଥିବା ସମୟରେ ତାଙ୍କର ସେବା କରିବା ଇତ୍ୟାଦି କରିଥାଏ, ଏହିପରି ସମ୍ପର୍କକୁ ଶାଶୁ ବୋହୂଙ୍କର ଭଲ ସମ୍ପର୍କ ବୋଲି କହିବା। ସେହିପରି ଶାଶୁଟି ମଧ୍ୟ ବୋହୂଙ୍କୁ ନିଜର ଝିଅ ପରି ଭଲ ପାଇବା, ଖାଇବା ପିଇବା କଥା ବୁଝିବା, ଲଗାଇବା ପିନ୍ଧିବା କଥା ବୁଝିବା, ଦେହ ଖରାପ ଥିବା ସମୟରେ ପାଖେ ପାଖେ ରହି ଠିକ୍ ସମୟରେ ମେଡ଼ିକାଲ ନେବା, ଶିଶୁ ଛୋଟ ଥିଲେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବା, ତାହା ହେଲେ ଶାଶୁ ବୋହୂଙ୍କର ଭଲ ସମ୍ପର୍କ ରହିପାରିବ। କଥାରେ ଅଛି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଯେଉଁ ଘରେ ଶାଶୁ ମା ପରି ଏବଂ ବୋହୂ ଝିଅ ପରି ହୋଇଥାନ୍ତି, ସେହି ଘରେ ଲକ୍ଷ୍ମୀ ବାସ କରନ୍ତି। ଆଲୋଚନା ଶେଷରେ ଧନ୍ୟବାଦ ଜଣାଇ ସଭାସାଙ୍ଗ କରାଗଲା। ଭଉଣୀମାନେ, ଆଶା କରୁଛି ଆଜିର ରେଜୁଲେସନଟି ନିଶ୍ଚିତ ଆପଣମାନଙ୍କର ମନକୁ ପାଇବ। ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ରେଜୁଲେସନଟି ଆପଣଙ୍କର ପସନ୍ଦ ହୋଇଥାଏ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି।